1 ନମ୍ବର କୋଶ୍ଚିନ୍, ଗାନ୍ଧିଜୀଙ୍କ ପୁରା ନାମ କ'ଣ? ଗାନ୍ଧିଜୀଙ୍କ ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। 2 ନମ୍ବର କୋଶ୍ଚିନ୍, ଗାନ୍ଧିଜୀ କେବେ ଜନ୍ମ ହୋଇଥିଲେ? ଗାନ୍ଧିଜୀ 2 ଅକ୍ଟୋବର 1869 ମସିହାରେ ଜନ୍ମଗ୍ରହଣ ହୋଇଥିଲେ। ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୋରବନ୍ଦରଠାରେ। 4 ନମ୍ବର କୋଶ୍ଚିନ୍, ପୋରବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟରେ। 5 ନମ୍ବର କୋଶ୍ଚିନ୍, ଗାନ୍ଧିଜୀ କେବେ ବିବାହ କରିଥିଲେ? 1882 ମସିହାରେ ଗାନ୍ଧିଜୀ ବିବାହ କରିଥିଲେ। 6 ନମ୍ବର କୋଶ୍ଚିନ୍, ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? କସ୍ତୁରିବା ଗାନ୍ଧୀ। 7 ନମ୍ବର କୋଶ୍ଚିନ୍, ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କଲେ? 1888 ମସିହାରେ। 8 ନମ୍ବର କୋଶ୍ଚିନ୍, ଗାନ୍ଧିଜୀ କେବେ ଇଂଲଣ୍ଡରୁ ଭାରତ ଫେରିଥିଲେ? 1891 ମସିହା ଜୁନ୍ ମାସରେ। 9 ନମ୍ବର କୋଶ୍ଚିନ୍, ଗାନ୍ଧିଜୀ ପ୍ରଥମେ କାହାର ବ୍ୟବସାୟିକ ଓକିଲ ଭାବେ କାମ କରୁଥିଲେ? ଦାଦା ଅବଦୁଲା। 10 ନମ୍ବର, ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଉଥିଲା? କୁଲି। ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ ହୋଇଥିଲା? 1894 ମସିହାରେ। 12 ନମ୍ବର କୋଶ୍ଚିନ୍, ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା କିଏ ଲେଖିଥିଲେ ଓ କେବେ ଲେଖିଥିଲେ? ଗାନ୍ଧିଜୀ ଲେଖିଥିଲେ 1903 ମସିହାରେ। 13 ନମ୍ବର କୋଶ୍ଚିନ୍, ସତ୍ୟ ଓ ଅହିଂସା ଉପରେ ଆଧାରିତ ଅସ୍ତ୍ରକୁ କ'ଣ କୁହାଯାଉଥିଲା? ସତ୍ୟାଗ୍ରହ। 14 ନମ୍ବର କୋଶ୍ଚିନ୍, ଦକ୍ଷିଣ ଆଫ୍ରିକାରେ ଆଙ୍ଗୁଳି ଛାପ ପଞ୍ଜୀକୃତ ଥିବା ପ୍ରମାଣପତ୍ର ଆଇନ କେବେ ପ୍ରଣୟନ ହୋଇଥିଲା? 1906ରେ। 15 ନମ୍ବର, ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଏମ୍ପାୟାରଠାରେ ଭାରତୀୟ ସାଧାରଣ ସଭା କେବେ ହୋଇଥିଲା? 11 ସେପ୍ଟେମ୍ବର 1906ରେ। ଦକ୍ଷିଣ ଆଫ୍ରିକାର ଦେଶାନ୍ତର ଆଇନ କେବେ ଭାରତୀୟମାନେ ଭଙ୍ଗ କରିଥିଲେ? 1908 ମସିହାରେ। 17 ନମ୍ବର କୋଶ୍ଚିନ୍, ଦକ୍ଷିଣ ଆଫ୍ରିକାରେ କେବେ ଗାନ୍ଧିଜୀ ପ୍ରଥମେ ବନ୍ଦୀ ହୋଇଥିଲେ? 1908 ମସିହାରେ। 18 ନମ୍ବର କୋଶ୍ଚିନ୍, ଦକ୍ଷିଣ ଆଫ୍ରିକାରେ କେବେ ଭାରତୀୟମାନଙ୍କର ବିବାହ ସ୍ୱୀକୃତିକୁ ପ୍ରତ୍ୟାଖ୍ୟାନ କରାଗଲା? 1913 ମାର୍ଚ୍ଚ 14। 19 ନମ୍ବର, ଗାନ୍ଧିଜୀଙ୍କୁ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଲେ? 9 ଜାନୁଆରୀ 1915। 20 ନମ୍ବର, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳକୃଷ୍ଣ ଗୋଖେଲ। 21 ନମ୍ବର, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଉପାଧି ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର। 22 ନମ୍ବର, ସାବରମତୀ ନଦୀ କୂଳରେ ଗାନ୍ଧିଜୀ କେବେ ଆଶ୍ରମ ପ୍ରତିଷ୍ଠା କରିଥିଲେ? 1916 ମସିହାରେ। 23 ନମ୍ବର, ଇଂରାଜୀର ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କର ନିଯୁକ୍ତି କେବେ ବନ୍ଦ ହେଲା? 1917 ମସିହାରେ। 24 ନମ୍ବର, ଭାରତରେ ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ କ'ଣ ଥିଲା? ଚମ୍ପାରନ୍ ଆନ୍ଦୋଳନ। 25 ନମ୍ବର, ଚମ୍ପାରନ୍ କେଉଁ ରାଜ୍ୟରେ ଅବସ୍ଥିତ ଥିଲା ଏବଂ ସେଠାରେ କେଉଁ ବ୍ୟବସ୍ଥା ଚାଲିଥିଲା? ବିହାର, ସେଠାରେ ତିନି କାଠିଆ ବ୍ୟବସ୍ଥା ଚାଲିଥିଲା। 26, ଗାନ୍ଧିଜୀ କେବେ ଚମ୍ପାରନ୍ ଯାଇଥିଲେ ଓ କେଉଁଠାରେ ପହଞ୍ଚିଥିଲେ? ଏପ୍ରିଲ 1917 ମୋତିହାରିଠାରେ ପହଞ୍ଚିଥିଲେ। 27, କାହାର ନିମନ୍ତ୍ରଣ ପାଇଁ ଗାନ୍ଧିଜୀ ଚମ୍ପାରନ୍ ଯାଇଥିଲେ? ରାଜକୁମାର ଶୁକ୍ଳ। 27, ଚମ୍ପାରନ୍ ସତ୍ୟାଗ୍ରହ ସମୟରେ ଗାନ୍ଧିଜୀଙ୍କ ସହିତ କେଉଁମାନଙ୍କୁ ଜିଲ୍ଲା ଛାଡ଼ିବାକୁ କୁହାଯାଇଥିଲା? ଉପରୋକ୍ତ ସମସ୍ତ। 29, ଖେଡ଼ା ଆନ୍ଦୋଳନ କେବେ ଓ କେଉଁ ରାଜ୍ୟରେ ହୋଇଥିଲା? 1918 ଗୁଜୁରାଟରେ। ଖେଡ଼ାର ଆନ୍ଦୋଳନରେ ଗାନ୍ଧିଜୀଙ୍କୁ ମୁଖ୍ୟ ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। 31, ଖେଡ଼ା ଆନ୍ଦୋଳନ ପରେ ଗାନ୍ଧିଜୀଙ୍କ ପ୍ରଧାନ ଅନୁଗାମୀ କିଏ ହୋଇଥିଲେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। 32, ଅହମ୍ମଦାବାଦ ଲୁଗା କାରଖାନାର ଶ୍ରମିକମାନଙ୍କର ଦାବି କେତେ ପ୍ରତିଶତ ମଜୁରୀ ବୃଦ୍ଧି ପାଇଁ ଥିଲା? 35%। 33, ଗାନ୍ଧିଜୀଙ୍କ ସମ୍ପାଦନାରେ ପ୍ରକାଶିତ ଦୁଇଟି ପୁସ୍ତିକାର ନାମ କ'ଣ? ୟଙ୍ଗ ଇଣ୍ଡିଆ ଏବଂ ନବଜୀବନ। 34, ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ ଥିଲା? ରାଉଲତ ଆନ୍ଦୋଳନ। 35, ରାଉଲତ ଆଇନ କେବେ ପ୍ରଣୟନ ହୋଇଥିଲା? 18 ମାର୍ଚ୍ଚ 1919ରେ। 36, ଗାନ୍ଧିଜୀଙ୍କ ରାଉଲତ ଆଇନ ବିରୁଦ୍ଧରେ ସତ୍ୟାଗ୍ରହ କମିଟି କେବେ ଗଠନ କରିଥିଲେ? ଫେବୃଆରୀ 1919ରେ। 37, ରାଉଲତ ଆଇନ ବିରୁଦ୍ଧରେ ଆନ୍ଦୋଳନକୁ କେଉଁମାନେ ବିରୋଧ କରୁଥିଲେ? ଉପରୋକ୍ତ ସମସ୍ତେ। 38, ରାଉଲତ ଆଇନ ବିରୁଦ୍ଧରେ ଦେଶବ୍ୟାପୀ ହରତାଳ କେବେ ପାଳନ ହୋଇଥିଲା? 6 ଏପ୍ରିଲ 1919ରେ। 39, ରାଉଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ ପାଇଁ ଗାନ୍ଧିଜୀଙ୍କୁ କେବେ ଗିରଫ କରାଯାଇଥିଲା? 9 ଏପ୍ରିଲ 1919। 1919 ଏପ୍ରିଲ 9ରେ କେଉଁ ଦୁଇ ନେତାଙ୍କୁ କେଉଁଠାରେ ଗିରଫ କରାଯାଇଥିଲା? ଡକ୍ଟର ସାଇଫ। 41, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? 13 ଏପ୍ରିଲ 1919। 42, ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ସରକାରୀ ହିସାବରେ ମୃତ୍ୟୁ ସଂଖ୍ୟା କେତେ ଥିଲା? 369 ଜଣ ନିହତ ଓ 1200 ଜଣ ଆହତ। ଗାନ୍ଧିଜୀଙ୍କ ଅନୁସାରେ ଥିଲା 1000 ଜଣ ନିହତ ଓ 1500 ଜଣ ଆହତ। 43, କିଏ ଓ କେବେ ରୌଲତ ଆଇନ ବିରୁଦ୍ଧରେ ଆନ୍ଦୋଳନକୁ ପ୍ରତ୍ୟାହାର କଲେ? ମହାତ୍ମା ଗାନ୍ଧୀ କଲେ 18 ଏପ୍ରିଲ 1919ରେ। 45, କୌଣସି ପ୍ରକାରର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। 46, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କେଉଁ ପଦ ତ୍ୟାଗ କରିଥିଲେ? ନାଇଟ ପଦ। ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? କୈସର-ଇ-ହିନ୍ଦ ଉପାଧି ତ୍ୟାଗ କରିଥିଲେ। 48, କୈସର-ଇ-ହିନ୍ଦର ଅର୍ଥ କ'ଣ? ଭାରତର ସମ୍ରାଟ। 49, ଗାନ୍ଧିଜୀଙ୍କ ମାତାଙ୍କ ନାମ କ'ଣ? ପୁତୁଲିବାଇ। 50। ଗାନ୍ଧିଜୀଙ୍କ ପିତାଙ୍କ ନାମ କ'ଣ? କରମଚାନ୍ଦ ଗାନ୍ଧୀ।